ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆମ୍ବୁଲ ଦିଆ ମାଛ ବେସର କରିକି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆମ୍ବୁଲ ଦିଆ ମାଛ ବେସର। ପ୍ରଥମ ପ୍ୟାନରେ ଆମେ କିଛି ତେଲ ଗରମ କରିବା। ତା ଭିତରେ ମୁଁ ପକାଇ ଦେଇଛି ଆଳୁ। ଆଳୁକୁ ମୁଁ ଲମ୍ବା ଲମ୍ବା ସାଇଜରେ କାଟିଛି, ଆପଣ ଆପଣଙ୍କ ସାଇଜ ଅନୁସାରେ କାଟିବେ। ମଝିରେ ମଝିରେ ଚେକ୍ କରି ନେଉଥିବେ। କିଛି ସମୟ ଭାଜି ହେଇଗଲା ପରେ ଦେଖନ୍ତୁ ଆଳୁର ରଙ୍ଗ ଚେଞ୍ଜ ହେଇଯାଇଛି। ଏବେ ଆଳୁକୁ ଆମେ ବାହାର କରିଦେବା। ତାପରେ ମସଲା ପ୍ରସ୍ତୁତ ପାଇଁ ମୁଁ କିଛି ସୋରିଷ ନେଇଛି, କିଛି ରସୁଣ ନେଇଛି ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି। ଆପଣ ଆପଣଙ୍କ ଅନୁସାରେ ନେଇପାରନ୍ତି। ତେବେ ପ୍ୟାନ୍ରେ ତେଲ ଅଛି, ମୁଁ ଆଉ ଟିକେ ତେଲ ପକାଉଛି। ତାପରେ ମୁଁ ତା ଭିତରେ କିଛି ଶୁଖିଲା ଲଙ୍କା ଆଉ କିଛି ସୋରିଷ ଦେବି। ଆପଣ ପଞ୍ଚଫୁଟଣ ମଧ୍ୟ ଦେଇପାରନ୍ତି। ଏକୁ ମୁଁ ଅତି ସହଜ ଉପାୟରେ ବନେଇଛି ଆଉ କମ୍ ତେଲରେ ମଧ୍ୟ ବନେଇଛି। ବିଭିନ୍ନ ଉପାୟରେ ଲୋକମାନେ ମାଛ ବେସର ବନାନ୍ତି, ମୁଁ କିନ୍ତୁ ଏଇ ଉପାୟରେ ବନେଇଛି। ଏଇଟା ମୁଁ ଘରୁ ଶିଖିଥିଲି। ତାପରେ କିଛି ସମୟ ଭାଜି ହେଇଗଲା ପରେ ଆମେ ପିଆଜକୁ ପକାଇଦେବା। ପିଆଜକୁ ଆମେ କିଛି ସମୟ ଭାଜିବା, ପୁଣି ଆମେ ବନ୍ଦ କରିଦେବା ଘୋଡ଼ଣୀ। ଦେଖନ୍ତୁ ପିଆଜର ରଙ୍ଗ ଚେଞ୍ଜ ହେଇଯାଇଛି। ତାପରେ ଆମେ ବାଟି ହେଇଥିବା ମସଲାକୁ ତା ଭିତରେ ଦେଇଦେବା। ମୁଁ ଯେହେତୁ କମ୍ ମାଛ କରୁଛି, ତେଣୁ କରିକି ମୁଁ କମ୍ ମସଲାରେ ୟୁଜ୍ କରିଛି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ମସଲା ଦେଇପାରନ୍ତି। ତାପରେ ଲୁଣ ହଳଦୀ ପକାଇ ତାକୁ ଆମେ ଗୋଳେଇ ନେବା। କିଛି ସମୟ ଗୋଳେଇ ସାରିଲା ପରେ ଆମେ ତା ଭିତରେ ଟମାଟୋ କାଟି ଟମାଟୋ ରଖିଥିବା ତା ଭିତରେ ଆମେ ପକାଇବା। ଆଉ ସେଇ ସମୟରେ କିଛି ମୁଁ ପାଣି ଏଠି ଦେଇଦେଇଛି। ପାଣି ଦେଇ ପୁଣି କିଛି ସମୟ ଆମେ ଘୋଡ଼େଇ ଦେବା। ମଝିରେ ମଝିରେ ଚେକ୍ କରି ଦେଉଥିବେ ଆପଣ। ପୁଣି ତାପରେ ଦେଖନ୍ତୁ ମୁଁ ଆଉ କିଛି ଏଠି ପାଣି ଦେଇଦେଇଛି। ଆଉ ଟିକେ ପାଣି କମ୍ ପଡ଼ିଲା, ତେଣୁକରି ମୁଁ ଆଉ ଟିକେ ବେଶୀ ପାଣି ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଏକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଟିକେ ଫୁଟି ଆସିଲାଣି। ଆମେ ଟିକେ ଭଲ ଭାବେ ଗୋଳେଇ ମୁଁ ଏଠି ମାଛ ଭାଜିକି ରଖିଛି। ଆପଣ ଚାହିଁଲେ ବି ଭାଜି ପାରନ୍ତି, ମୁଁ ଭାଜିବାଟା ଆପଣମାନଙ୍କୁ ଦେଖେଇନି। ଦେଖନ୍ତୁ ଏଠି ମସଲାର ଯେଉଁ ଝୋଳ ତା ଭିତରେ ପୁରା ଫୁଟିଗଲାଣି। ୟା ଭିତରେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇଦେବା ଆଉ ତାକୁ କିଛି ସମୟ ଘୋଡ଼େଇ ଦେବା। ସେ ଆଉ ଟିକେ ଯେଉଁ କଞ୍ଚା ଥିବ ସେ ୟା ଭିତରେ ସିଝିଯିବ। ଦେଖନ୍ତୁ ଆଳୁ ବି ସିଝିଗଲାଣି। ତା ଭିତରେ ମୁଁ ଆଉ ଟିକେ ଘୋଡ଼େଇ ଦେଇଛି। ଏବେ ଭଲ ଭାବେ ଆଳୁ ସିଝି ଯାଇଛି। ମୁଁ କିଛି ଗୋଟେ ଆମ୍ବୁଲ ପକାଇଛି। ମୁଁ ଅଳ୍ପ ମାଛର ବ୍ୟବହାର କରୁଛି, ତେଣୁ କରିକି ଗୋଟେ ଆମ୍ବୁଲ ପକାଇଛି। ତାପରେ ଆମ୍ବୁଲ ଭଲ ଭାବେ ମିକ୍ସ ହେଇଗଲା ପରେ ମୁଁ ଏଠି ମାଛ ଦେଇଦେଇଛି। ମାଛ ପକାଇ ତାକୁ ଭଲ ଭାବେ ଗୋଳେଇ ଦିଅନ୍ତୁ। ମୁଁ ଏଠି ଝୋଳ କରିନି, ମୁଁ କମ୍ ଝୋଳ କରିଛି, ସେଥିପାଇଁ ମୁଁ ଜୁକଜୁକିଆ କରି କରିବି। ତେଣୁ କରିକି ମସଲାର ଝୋଳ ମରିଗଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଫୁଟେଇବି। ମୁଁ ଏଠି କିଛି ସମୟ ଘୋଡ଼େଇ ଦେଇଛି। ତାପରେ ଗୋଟେ କଞ୍ଚା ଲଙ୍କା ଦେଇଛି। ଯଦି ଆପଣଙ୍କୁ ପସନ୍ଦ ନୁହଁ ତେବେ ଦେବେନି। ଆଉ ତା ଉପରେ କିଛି ମୁଁ ଧନିଆ ପତ୍ର ପକାଇ ତାକୁ ଭଲ ଭାବେ ମିଶାଇ ନେବା। ଆପଣଙ୍କର ଏଠି ପ୍ରସ୍ତୁତ ହୋଇଯାଇଛି ଆମ୍ବୁଲ ଦିଆ ମାଛ ବେସର। ଦେଖନ୍ତୁ ଅତି ସହଜ ଉପାୟରେ ବନେଇ ପାରିବେ ଆପଣ। ବହୁତ ଟେଷ୍ଟି ହେଇଥାଏ ଖାଇବା। ଆପଣ ଥରେ ବନେଇକି ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗିଛି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।